ସାଙ୍ଗମାନେ, ନମସ୍କାର। ଆଜି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମ୍ୟୁଚୁଆଲ୍ ଫଣ୍ଡରେ SWP କ'ଣ, ଯାହାକୁ ଆମେ ସିଷ୍ଟମେଟିକ୍ ୱିଡ୍ରଲ୍ ପ୍ଲାନ୍ ବୋଲି କହିଥାଉ। ତ ସାଙ୍ଗମାନେ, 10 ଲକ୍ଷର SWP କରି ମାସକୁ ଆପଣ ଯଦି 5000 ଉଠାଉଛନ୍ତି, ତଥାପି ଆପଣଙ୍କ ମନି ଡବଲ୍ ହେଇଯିବ। ତ କିପରି ହେବ, ଆସନ୍ତୁ ଆମେ ଜାଣିବା। ତ ସାଙ୍ଗମାନେ, SWP ବା ସିଷ୍ଟମେଟିକ୍ ୱିଡ୍ରଲ୍ ପ୍ଲାନ୍ରେ ଆପଣ ଯଦି 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ମାସକୁ 5000 ଟଙ୍କା ଲେଖେ ଅଟୋମେଟିକ୍ ୱିଡ୍ରଲ୍ ହେଇଯିବ ଓ ପ୍ରତିବର୍ଷ ଆପଣ ଏଠାରୁ 60,000 ଟଙ୍କା ଇନକମ୍ କରିପାରିବେ। ଆଉ ବାକି ଥିବା ଆମାଉଣ୍ଟ ମ୍ୟୁଚୁଆଲ୍ ଫଣ୍ଡରେ ପ୍ରତିବର୍ଷ ପାଖାପାଖି 12% ଗତିରେ ଗ୍ରୋ ହେଇଥାଏ। ଯଦି ସେଇଟାକୁ ଆମେ ବୁଝିବା, ତ ଟିକେ ମ୍ୟାଥ୍ ଉପରକୁ ଆସିବା। ତ ବର୍ଷକୁ ୱିଡ୍ରାଲ୍ ଆପଣ 5 ବର୍ଷ 5000 ଲେଖେ ଯଦି 12 ମାସ କରୁଛନ୍ତି, ତାହେଲେ 60,000 ଟଙ୍କା। ଆଉ ବର୍ଷକୁ ଗ୍ରୋଥ୍ ହେଉଛି ଆପଣଙ୍କର 12% ହିସାବରେ, ତ 1,20,000 ଟଙ୍କା। ଅର୍ଥାତ୍ ଆପଣ ଉଠାଇଥିବା 60,000ରୁ କଭର୍ କରିବା ପରେ ମଧ୍ୟ ବାକି 60,000 ଆପଣଙ୍କ କ୍ୟାପିଟାଲରେ ଆଡ଼୍ ହେଇଥାଏ। ତେବେ 10 ଲକ୍ଷ ଡବଲ୍ ହେବାକୁ କେତେ ଦିନ ଲାଗିବ, ସାଙ୍ଗମାନେ, ଆସନ୍ତୁ ଜାଣିବା। ତ 12%ରେ ବାର୍ଷିକ ଗ୍ରୋଥ୍ ହେଲେ, ରୁଲ୍ ଅଫ୍ 72 ଅନୁଯାୟୀ, ତ 72 divided by 12 is equal to 6 years। ମାନେ 6 ବର୍ଷରେ ଆପଣଙ୍କର 10 ଲକ୍ଷ ଟଙ୍କାଟା 20 ଲକ୍ଷରେ ପହଞ୍ଚିଯିବ। ତ ସେଥିରେ ମଧ୍ୟ ଆପଣ ପ୍ରତି ବର୍ଷ 60,000 ଟଙ୍କା ଉଠାଇ ନେଉଛନ୍ତି। ତ SWPର ମ୍ୟାଜିକ୍ ହେଉଛି ଇନକମ୍ ମଧ୍ୟ ଚାଲିଥାଏ, କ୍ୟାପିଟାଲ୍ ମଧ୍ୟ ବଢ଼ିଥାଏ ଆଉ ଲଙ୍ଗ୍ ଟର୍ମରେ ମନି ଡବଲ୍ ମଧ୍ୟ ହେଇଥାଏ। ତ ଆଉ ଗୋଟିଏ କଥା ହେଲା ସାଙ୍ଗମାନେ, ତ ମ୍ୟୁଚୁଆଲ୍ ଫଣ୍ଡରେ ଟ୍ୟାକ୍ସ ଆଡ଼ଭାଣ୍ଟେଜେସ୍ ମଧ୍ୟ ଆପଣଙ୍କୁ ମିଳିଥାଏ। ତ ଏମିତି ଆଉ ସ୍ମାର୍ଟ ପ୍ଲାନିଂ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଆପଣ DM କରି। ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।